ନମସ୍କାର ସମସ୍ତଙ୍କୁ, ମମତାଜ ବ୍ଲଗ୍ ଡାଏରୀ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବନାଇବା କୋଳଥ ଡାଲିର ଗୋଟେ ନୂଆ ଟେଷ୍ଟି ରେସିପି। ଥରେ ଖାଇଲେ ସ୍ୱାଦକୁ ଭୁଲି ପାରିବେନି। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 100 ଗ୍ରାମର ଚୋପା ଛଡ଼ା କୋଳଥ ଡାଲି ନେଇ ଆସିଛି। ଏବେ କୋଳଥ ଡାଲିଟିକୁ ଭଲ ଭାବରେ ପାଣିରେ ଭିଜେଇ ଦେଇ ତାକୁ ଆମେ ପରିଷ୍କାର କରିନେବା, କାହିଁକି ନା କୋଳଥ ଡାଲିର ଅନେକ ସାରା ଧୂଳି ମାଟି ଲାଗିଥାଏ। ତାକୁ ଆମେ ଏମିତି ଭଲ ଭାବରେ ଘଷିକି ତାକୁ ଭଲସେ ପରିଷ୍କାର କରିନେବା। ଏବେ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ସେଥିରେ ଧୋଇକି ରଖିଥିବା କୋଳଥ ଡାଲିକୁ ମଧ୍ୟ ମୁଁ ଦେଇଦେଇଛି ଆଉ ସେଥିରେ ଆବଶ୍ୟକ ଅନୁସାରେ ମୁଁ 2 କପ୍ ପାଣି ଦେଇଦେଇଛି ଏବଂ ସେଥିରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ମୁଁ ଦେଇଦେଇଛି। ଏବେ ଆମେ ପ୍ରେସର କୁକର୍ର ଲିଡ୍ଟିକୁ ଭଲ ଭାବରେ ଟାଇଟ୍ କରି ଗ୍ୟାସ୍ ଉପରେ ରଖିଦେବା। ତାକୁ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ଲୋ ଫ୍ଲେମ୍ରେ 5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ସେଇଟାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଡାଲିଟିକୁ ବଘାରିବା ପାଇଁ ନେଇଯାଇଛି କିଛି କଟା ହେଇଥିବା ପିଆଜ, ଗୋଟେ ଆମ୍ବୁଲ ନେଇଛି, ଯେଉଁଥିରେ କି ତା ଟେଷ୍ଟଟା ବଢ଼ିଯାଏ କୋଳଥ ଡାଲିର। 3-4 କୋଲା ରସୁଣର ପାଖୁଡ଼ାକୁ ମୁଁ ନେଇକି ଏମିତି ତାକୁ ଭଲ ଭାବରେ ଛେଚି ଦେଇଛି। ଗୋଟେ କଞ୍ଚା ଲଙ୍କା, ଛୋଟ କଞ୍ଚା ଲଙ୍କାକୁ ମୁଁ ତାକୁ ଦୁଇ ଫାଳ କରି ନେଇଛି। ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣଙ୍କୁ ରାଗ ଅନୁସାରେ ଆପଣ ଯେତିକି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନେଇପାରନ୍ତି। ମୁଁ ଏବେ ଜିରା ଆଉ କିଛି ସୋରିଷ ନେଇଛି। ଏବେ ମୁଁ 7ରୁ 8ଟି ଭୃସଙ୍ଗ ପତ୍ର ମଧ୍ୟ ନେଇକି ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଦେଖନ୍ତୁ, ଆମ ପ୍ରେସର କୁକରରେ 5ରୁ 6ଟା ହୁଇସିଲ୍ ଆସିସାରିଛି। ଏବେ ଆମେ ପ୍ରେସର କୁକରଟିକୁ ଗ୍ୟାସ୍ରୁ ଓହ୍ଲାଇ ନେବା ଏବଂ ଦେଖନ୍ତୁ, ଡାଲିଟି କେମିତି ସିଝି ଯାଇଛି। ମୁଁ ଆପଣଙ୍କୁ ଏଠି ହାତରେ ଗୋଟେ ଆଣିକି ପ୍ରେସ୍ କରିକି ଦେଖାଉଛି ଡାଲିଟି କେତେ ମାତ୍ରାରେ ସିଝିଛି। ଦେଖନ୍ତୁ, ଡାଲିଟି ଭଲ ଭାବରେ ସିଝି ଯାଇଛି। ହାତରେ ଭଲ ଭାବରେ ସେଇଟା ମାସ୍ ହେଇଯାଉଛି। ଆଉ ଟିକେ ତାକୁ ମାସ୍ କରିବା ପାଇଁ ମୁଁ ଏଠି ମାସର ସାହାଯ୍ୟରେ ସେ ଡାଲିକୁ ଆଉ ଟିକେ ଭଲ ଭାବରେ ମାସ୍ କରି ନେଉଛି। ଦେଖନ୍ତୁ, ଡାଲିଟି ଏବେ ତା ଟେକ୍ସଚରଟା କେମିତି ସୁନ୍ଦର ସେ ବନିଗଲା ଆଉ ଭଲ ଭାବରେ ଆହୁରି ପତଳା ହେଇଗଲା, ପାଟି ଖାଇବାକୁ ଯେମିତି ଟେଷ୍ଟି ଲାଗିବ। ଏବେ ମୁଁ ଗୋଟେ କଡ଼ାଇ ନେଇଯାଇଛି। କଡ଼ାଇ ଗରମ ହେବା ପରେ ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି। ମୁଁ ଏବେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ସୋରିଷ ଏବଂ ଭୃସଙ୍ଗ ପତ୍ର, ଛେଚା ହେଇ ରଖା ହେଇଥିବା ରସୁଣକୁ ଏବଂ ପିଆଜ ଯେଉଁ ଛୋଟ ଛୋଟ କରି କାଟିଥିଲେ, ତାକୁ ମଧ୍ୟ ମୁଁ ଦେଇଦେଇଛି। ତାକୁ ଏବେ ଭଲ ଭାବରେ ଆମେ ଭାଜି ନେବା, ଯେପର୍ଯ୍ୟନ୍ତ ଏହା କଲର୍ଟା ବ୍ରାଉନ୍ କଲର୍ ନ ହେଇଯାଇଛି। ଏବେ ମୁଁ ସିଝା ହେଇ ରଖିଥିବା ଡାଲିକୁ ମୁଁ ପକାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଏଥିରେ ସେଇ ଆମ୍ବୁଲଟିକୁ ପକାଇ ଦେଇଛି, କାହିଁକି ନା ଡାଲିର ଟେଷ୍ଟଟା ଏଇଠି ବଢ଼ିଯାଏ। ଆମ୍ବୁଲକୁ ଡାଲିରେ ପକାଇବା ପୂର୍ବରୁ ତାକୁ ଭଲ ଭାବରେ ଧୋଇ ନେବେ। ଏବେ ଆମେ ଡାଲିକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଡାଲି ଏବେ ରେଡ଼ି ହେଇଯାଇଛି। ଗରମା ଗରମ ଭାତ ସହିତ ଏବେ ଡାଲିକୁ ପରସି ନିଅନ୍ତୁ।